ଯେ ହେଲା ଏକା ଜିଦି ତାର ସେ ଆଉ ଖେଳେ ଜିଦି କରିବ ଖେଳୁଛି ସେ କି ଖେଳ କି ପ୍ରକାର ଖେଳ ଡବା ଖେଳ ପକା ଦେଉଛି ତାପରେ ଏକାର ଜିଦି ସେ ଡବା ଖେଳୁନି ଅଛି ଖେଳ କାନ୍ଦିକି ଉଛ ମୋ ପୁଅ ଗୋଟେ ଆଗୁନ ଖାଲି ଗୋଡ଼ ପିଟା ଅଛି କାଟିଲେ ହେଇ ଡବା କିଏ ସବୁ ଢାଳି ଡବାରେ କ'ଣ ଅଛି ସବୁ ଢାଳି କୁଆଡ଼େ କୁଆଡ଼େ ବୁଲିଗଲାଣି ସାଡ଼କୁ ବୁଲିଗଲାଣି ଏପଟେ ଥିଲା ସେପଟେ ବୁଲିଗଲାଣି କୁଆଡ଼େ କୁଆଡ଼େ ବୁଲିଗଲାଣି